ପାଣିରେ ମେଣ୍ଟିଲାନି ଶୋଷ। ତେଲ ନଦୀରୁ ବି ପାଣି ଶୋଷୁଛି ଛତିଶଗଡ଼। ଜଳକା ଓଡ଼ିଶା ସରକାର, ସେତେବେଳେ ମହାନଦୀ ଏବେ ତେଲ ନଦୀ। ଚକ୍ରାନ୍ତ କରି ଓଡ଼ିଶାର ନଦୀରୁ ପାଣି ଶୋଷି ନେଉଛି ଛତିଶଗଡ଼। ତଥାପି ଓଡ଼ିଶାର ବିଜେଡି ସରକାରଙ୍କ ନିଦ ଭାଙ୍ଗୁନି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଛାୟା ଅଞ୍ଚଳ, ଯେଉଁଠି ତେଲ ନଦୀ ଜଳସେଚନ ପ୍ରକଳ୍ପ, ବରହେଇ ନଦୀ ଜଳସେଚନ ପ୍ରକଳ୍ପ ଏବଂ ଅନ୍ୟ ସବୁ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ରହିଛି। ମାତ୍ର ଦୁଇଟି ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ ଦୀର୍ଘ ତିନି ଦଶନ୍ଧି ଧରି ଦାବି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ନାଁ ଗନ୍ଧ ନାହିଁ। ସେପଟେ ତେଲ ନଦୀର ବବୁରିଆ ଘାଟଠାରେ ଛତିଶଗଡ଼ ସରକାର ଏକ ପ୍ରକଳ୍ପ ନିର୍ମାଣ କରି ଛତିଶଗଡ଼ ଚାଷୀଙ୍କ ପାଇଁ ଜଳସେଚନର ସୁବିଧା କରୁଛନ୍ତି। ବଡ଼ କଥା ହେଉଛି, ଓଡ଼ିଶାର ଜମି ଉପରେ ଛତିଶଗଡ଼ ନିର୍ମାଣ କରୁଛି ପ୍ରକଳ୍ପ। ସ୍ଥାନୀୟ ସାଂସଦ ଅନେକ ଥର ଶୁଭ ଦେଲେଣି, କିନ୍ତୁ ଆଗଉନି ପ୍ରକଳ୍ପ। ଇଞ୍ଜିନିୟର ଆସିକରି ନାପି ଖୁଣି ମଧ୍ୟ ବୁଲିଲା, ସେଟା ମଧ୍ୟ ହେଲା ନାହିଁ। ଏବେ ପାଣ୍ଡିଆନ ଫେର ଆସିକରି ନେଇକି ସବୁ ଟେଣ୍ଡର ହେଇଯାଇଛେ, କାମ ଚାଲବ ବୋଲିକି ଏପର୍ଯ୍ୟନ୍ତ କାମ ଚାଲବାର ନାହିଁ। ଯଦି ଡ୍ୟାମ୍ ଯଦି ହେଇଥିଲା ବେଲେ ଆମର ତିନିଟା ପଞ୍ଚାୟତ ଲୋକ ମାଲଗାଁ, ଗମ୍ଭାରୀଗୁଡ଼ା, ଧଡ଼ିପାଣି ଏତିକିରେ ଚାଷୀ ଉପକୃତ ହେଇଥିଲେ। ଆମର ଭିତରେ ଆସିକରି ଛତିଶଗଡ଼ ସରକାର ଆସିକରି ଆମର ଭିତରେ ସବୁ କୋଡ଼ି କରି ଆର୍ ଛେକି କରି ସବୁ ନେଲା, ଆରୁ ସେ ଛତିଶଗଡ଼ ଭିତରେ ପ୍ୟାନ୍ ପୁରେଇଛି ନେଲେ। ଆମର ଗାଁ ଜମି ବାଡ଼ି, ଆମର ଗାଁ ପଟା, ଆମର ଗାଁ ପର୍ଚା ସବୁ ଅଛି, ସବୁ ଜାଣିଛ। ଇ ଆମର ଚନ୍ଦାହାଣ୍ଡି ବ୍ଲକର ଲୋକ ବି କେତେ ଥର ଇ ଜମିବାଲା ମାନେ ଆପତ୍ତି କରିଛନ୍, ସେଟା ବି କେହି ଶୁଣିଲେନି। ଏହା ପୂର୍ବରୁ ମହାନଦୀର ଉପର ମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼, ଯାହାଫଳରେ ପ୍ରଭାବିତ ହେଉଛନ୍ତି ମହାନଦୀ ଅବବାହିକାରେ ଥିବା ଏକାଧିକ ଜିଲ୍ଲା। 2018 ମସିହାରେ ସାତଟି ସ୍ଥାନରେ ବ୍ୟାରେଜ ନିର୍ମାଣ କରି ମହାନଦୀ ଜଳ ସଂରକ୍ଷିତ କରି ରଖିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ତାହା ବି ସରକାରଙ୍କ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ସରକାର କେନ୍ତା ଦୁଇ ଥର ସେ ନଦୀକେ ବାନ୍ଧିକରି ପାଣି କିନି ନେଇଯାଉଛି, ଆମର ଆଡ଼େ କେନ୍ତା କିଛି ଅସୁବିଧା ହେଇପାରବାନି। ସେ ପାଣିଟା ଆମର ଏକା ଆମର ଜାଗାରେ ବାନ୍ଧୁଛେ, ଆମର ଜାଗାର ପାଣିକେ ନେଉଛେ, ଆରେ ସେ ଛତିଶଗଡ଼ରେ ବ୍ୟବହାର କରୁଛେ। ଆମର ଗାଁକେ ବି ଆସିକରି ଆଉ କହୁଛ, ତା ସେ ଲାଗି ଜାଗାକେ ବି ଦେଖିକରି ଯାଉଛ, ଯିବାଟା ଦେଖୁଛୁ, ଆସିବାଟା ଦେଖୁଛୁ, ମାତ୍ର ନଦୀ ବାନ୍ଧିବା କଥା କିଛି ଜାଣବାର ନାହିଁ। ଯଦି ଏଭଳିଆ ଦୁଇଟି ଡ୍ୟାମ୍ ସାଙ୍କ୍ସନ୍ ହେଇଥାଏ, ତାର ଗୋଟେ ସେ ଚିଠି ସର୍ବଜନୀନ କରନ୍ତୁ, ଏବଂ ଯେଉଁ କେତେ ଟଙ୍କାରେ ଟେଣ୍ଡର ହେଇଛି, କିଏ ଟେଣ୍ଡର ପାଇଛି, କେବେ କାର୍ଯ୍ୟ ଆରମ୍ଭ ହେବ। ଆଚ୍ଛା, ଯଦି ସେମାନେ ଆଜି ଡ୍ୟାମ୍ ତିଆରି କରିବା କଥା କହୁଛନ୍ତି, ସେମାନେ ପୂର୍ବରୁ କାହିଁକି କଲେନି, 4 ବର୍ଷ ପୂର୍ବରୁ କଲେ ନା କାହିଁକି? ବର୍ତ୍ତମାନ ନିର୍ବାଚନ ଆସନ୍ନ ନିର୍ବାଚନ ବର୍ତ୍ତମାନ ଦ୍ୱାର ବନ୍ଧକୁ ଠକ୍ ଠକ୍ କଲାଣି, ସେଟା ପାଇଁ ଏଟା ଗୋଟେ ସୁଚିନ୍ତିତ ପଦକ୍ଷେପ ଚାଷୀମାନଙ୍କୁ ହୁଆ ବୁଲାଇବା ପାଇଁ। ରାଜ୍ୟ ସରକାରଙ୍କୁ ଚାଷୀଙ୍କ ପ୍ରଶ୍ନ, ଆଉ କେତେ ଦିନ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବେ ବିଜେଡି ସରକାର? କୁଆଡ଼େ ଗଲା 2018 ସରକାର ଘୋଷଣା କରିଥିବା 7ଟି ବ୍ୟାରେଜ? ତେଲ ନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିସାରିବା ପରେ ସେଥିବେ କି ରାଜ୍ୟ ସରକାର? ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।